ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଅଧୀନରେ ସୌରଶକ୍ତି ସ୍ଥାପନରେ ଓଡ଼ିଶା ଏବେ ଏକ ଅଗ୍ରଣୀ ରାଜ୍ୟ। ଉପଭୋକ୍ତାମାନଙ୍କୁ ସୌର ପ୍ୟାନେଲ ସ୍ଥାପନ କରିବା କ୍ଷେତ୍ରରେ କଟକ ଜିଲ୍ଲା ପ୍ରଶାସନ ଏକ ନିଆରା ଉଦାହରଣ ସୃଷ୍ଟି କରିଛି। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ କଟକ ଜିଲ୍ଲା ପ୍ରଶାସନ ତରଫରୁ ଚିହ୍ନଟ ହୋଇଥିବା ପରିବାରଗୁଡ଼ିକୁ ସୌର ପ୍ୟାନେଲ ସ୍ଥାପନ ପାଇଁ ସହଯୋଗ କରାଯାଉଛି। ସେମାନଙ୍କୁ ଟିପିସିଓଡିଏଲ୍ ପକ୍ଷରୁ ବିଦ୍ୟୁତ୍ ସଂଯୋଗ, ମିଟର ସ୍ଥାପନ, ପ୍ୟାନେଲ ସ୍ଥାପନରେ ସହଯୋଗ କରାଯିବା ସହିତ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ସେବା ଯୋଗାଇ ଦିଆଯାଉଛି। ତେବେ ଜିଲ୍ଲାରେ ଥିବା ଜନଜାତି ଅଞ୍ଚଳକୁ ପ୍ରଥମେ ସୌରଶକ୍ତି ସ୍ଥାପନ ପାଇଁ ପ୍ରାଥମିକତା ଦିଆଯାଇଥିଲା। ସର୍ଭେ ରିପୋର୍ଟ ଆଧାରରେ ହିତାଧିକାରୀମାନଙ୍କୁ ଚୟନ କରାଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନର ଅଧିକାରୀ, ଟିପିସିଓଡିଏଲ୍ର କର୍ମକର୍ତ୍ତାଗଣ ଏବଂ ସୌରଶକ୍ତି ସ୍ଥାପନ ସଂସ୍ଥାର ପ୍ରତିନିଧିମାନେ ଘରକୁ ଘର ବୁଲି ସୌରଶକ୍ତି ସ୍ଥାପନର ଉପକାରିତା ସମ୍ପର୍କରେ ସଚେତନ କରାଇଥିଲେ। ଲୋକମାନେ ସୌରଶକ୍ତି ବ୍ୟବହାରର ସୁଫଳ ବିଷୟରେ ବୁଝିବା ସହିତ ଏହାକୁ ଆପଣେଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଉପଭୋକ୍ତାମାନଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ କଟକ ଜିଲ୍ଲା ପ୍ରଶାସନ ତରଫରୁ ବେଶ୍ ତତ୍ପରତା ଦେଖାଯାଇଥିଲା। କଟକ ଜିଲ୍ଲା ପ୍ରଶାସନ और टीपीसीडीएल ତରଫରୁ ଗୋଟେ ନୂଆ ଉଦ୍ୟମ କରାଯାଉଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଯେଉଁ ବେନିଫିସିଆରୀ କଣ୍ଟ୍ରିବ୍ୟୁସନ୍ ଅଛି, ସେଟାକୁ ଜିଲ୍ଲା ପ୍ରଶାସନର ଡିଏମ୍ଏଫ୍ ପାଣ୍ଠିରୁ ବ୍ୟବହାର କରୁଛୁ। ଯେଉଁଠିକି ଜନଜାତି ଅଛନ୍ତି और ଯେଉଁ ଦୁର୍ଗମ ଅଛି, ତାକୁ ପ୍ରଥମ ଫେଜ୍ରେ ସାଚୁରେସନ୍ ମୋଡ଼ରେ ନେଇଯାଇଥିଲୁ। ତାପରେ 21ଟା और ଭିଲେଜେସ୍କୁ ଆମେ ସାଚୁରେସନ୍ କରିସାରିଛୁ। ଇଏ ଯେଉଁ ଗାଁରେ ଲୋକ ଅଛନ୍ତି, ତାଙ୍କର ଘରେ ଲାଇଟ୍ ବିଲ୍ ଜିରୋ ହେଇଯାଇଛି। ସୁଚିନ୍ତିତ ଯୋଜନାକୁ ଭିତ୍ତି କରି କଟକ ଜିଲ୍ଲା ପ୍ରଶାସନ ତରଫରୁ ଟିପିସିଓଡିଏଲ୍ ସହଯୋଗରେ ସୌରଶକ୍ତି ସ୍ଥାପନ ସଂସ୍ଥାର କାର୍ଯ୍ୟକୁ ସମୀକ୍ଷା ତଦାରଖ କରିବା ସହିତ ସୌରଶକ୍ତି ସ୍ଥାପନ କାର୍ଯ୍ୟକ୍ରମର ଅଗ୍ରଗତି କିପରି ନିଶ୍ଚିତ ହୋଇପାରିବ, ସେ ସମ୍ପର୍କରେ ବେଶ୍ ଗୁରୁତ୍ୱ ଦିଆଯାଇଥିଲା। କଟକ ଜିଲ୍ଲା ପ୍ରଶାସନ ଏବଂ ଟିପିସିଓଡିଏଲ୍ର ମିଳିତ ଉଦ୍ୟମ ଆଜି ସମସ୍ତଙ୍କ ମନରେ ଖୁସି ଭରିଦେଇଛି। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଆଜି ଅନେକ ସୁବିଧା ସୁଯୋଗ ଆଣିଦେଇଛି। ଏବେ ଲୋକମାନେ ବିଦ୍ୟୁତ୍ ବାବଦକୁ ହେଉଥିବା ଖର୍ଚ୍ଚକୁ ଅନେକାଂଶରେ ହ୍ରାସ କରିବାରେ ସମର୍ଥ ହୋଇପାରିଛନ୍ତି। ଯେଉଁ ଗରିବ ଲୋକ ଦେଉଥିଲେ 100-200 ବିଲ୍, ତାଙ୍କୁ ଦେବାକୁ ପଡ଼ିବ ନାହିଁ। ବହୁତ ସୁବିଧା ଯୋଗ୍ୟ ଜିନିଷ, ଭଲ ପଦକ୍ଷେପ। ଗାଁର ଲୋକ ବି ସମସ୍ତେ ଇଚ୍ଛୁକ କରୁଛନ୍ତି, ଭଲ ପାଉଛନ୍ତି, ସମସ୍ତ ଘରେ ଘରେ ଲାଗୁ। ତାଙ୍କୁ ବି ଆମେ ଆମ ପଞ୍ଚାୟତ ତରଫରୁ ସାହାଯ୍ୟ ସହଯୋଗ କରୁଛୁ। ବର୍ତ୍ତମାନ ଘରେ ଘରେ ସୌରଶକ୍ତି ବ୍ୟବହାର କରାଯାଉଛି। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଜନସାଧାରଣଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହେବାରେ ଲାଗିଛି। ଏହି ଯୋଜନା ମାଧ୍ୟମରେ 100% ଉପଭୋକ୍ତାଙ୍କୁ ସାମିଲ କରିବାର ଲକ୍ଷ୍ୟ ରଖି ସୌରଶକ୍ତି ସ୍ଥାପନ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ୟା ପରେ ଆମର ଉଦ୍ଦେଶ୍ୟ ଅଛି, ଏ ସବୁ ଗାଁରେ ଅଙ୍ଗନବାଡ଼ି ସେଣ୍ଟର୍ସ, ସେଠିର ସ୍କୁଲ୍ସ ଏବଂ ସେଠିର ହସ୍ପିଟାଲ୍ସକୁ ବି ଆମେ ସୋଲାର ଇଲେକ୍ଟ୍ରିଫିକେସନ୍ କରିବା ଆରମ୍ଭ କରିସାରିଛୁ। ତାପରେ ଆମେ ସେଠିର ଯେଉଁ କମ୍ୟୁନିଟି ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେମିତିକି ଷ୍ଟ୍ରିଟ୍ ଲାଇଟ୍ସ और ड्रिंकिंग वाटर फैसिलिटीज, ତାକୁ ବି सोलर इलेक्ट्रिफाइड କରିବୁ। ଇଏ କରିକି ଆମେ ସବୁ ଭିଲେଜେସ୍କୁ 100% सोलर इलेक्ट्रिफाइड କରିବୁ। ତାପରେର ଫେଜ୍ରେ ଆମେ ତାଙ୍କୁ ୱାର୍ଲଡ ଓଭର ଯେଉଁ କାର୍ବନ କ୍ରେଡ଼ିଟ୍ର ଇକୋନୋମିକ୍ ସିଷ୍ଟମ୍ ଚାଲିଛି, ସେ ଭିତରେ ଯେଉଁ ତାଙ୍କୁ ଯୋଡ଼ିକି ତାଙ୍କର ଇନକମ୍ ବି କେମିତି ହେବ, ସେ ପାଇଁ ଚେଷ୍ଟା କରିବୁ। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା କେବଳ ଘରକୁ ଆଲୋକିତ କରିନି, ବରଂ ସମସ୍ତଙ୍କ ଜୀବନକୁ ଆଲୋକିତ କରିଛି। କଟକ କଲେକ୍ଟରଙ୍କ ତରଫରୁ ଏହା ମାଗଣା ମିଳିଥିବାରୁ ଆମର ଗାଁରେ ସମସ୍ତେ ଏହାକୁ ଲଗେଇଛନ୍ତି। ଆମେ ଅଧିକା ସୁବିଧା ପାଉଛୁ ଆଉ ଅଧିକ ସଞ୍ଚୟ ବି କରିପାରୁଛୁ। ଇଲେକ୍ଟ୍ରି ବାବଦ ଆମର ଯେଉଁ ପଇସା ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ସେ ପଇସା ଆମର ସଞ୍ଚୟ ହେଉଛି। ଏଥିରେ ଆମର ଫାଇଦା ହିଁ ଫାଇଦା। ଆଉ ଆମର ଅସୁବିଧା କିଛି ନାହିଁ। ଆମେ ଯଦି ସୋଲାର ନ ନେଇଥାନ୍ତୁ, ଆମେ ପସ୍ତେଇଥାନ୍ତୁ। ଆମେ ଏବେ ଜାଣିଛୁ, ଆମର ସୋଲାର ଲଗାଇବା ନିଷ୍ପତ୍ତିଟା ପୁରା ଠିକ୍ ଥିଲା। ଯାହା ହଉ, ଆମ କଥା ଚିନ୍ତା କରିବାରୁ ଆମେ ବହୁତ ଖୁସିରେ ଅଛୁ। ଟାଟା ପାୱାର, କଟକ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ସତରେ ସଭିଙ୍କ ମୁହଁରେ ଫୁଟାଏ ହସ କଟକ ଜିଲ୍ଲା ପ୍ରଶାସନର ଏହି ପ୍ରୟାସ।